ଓ हे गाइस भाई ମାନଙ୍କୁ ମୋର ଜୟ ଜଗନ୍ନାଥ ଭଉଣୀ ମାନଙ୍କୁ ମୋର ରାମ ରାମ। ତ ପୂର୍ବ ଭିଡ଼ିଓରେ ଆମର ବିଶ୍ୱକର୍ମା ଯେଉଁ ନାଲକୋରେ ହେଉଛି ତ ସେଠାର 10ଟା ମେଢ଼ ଦେଖେଇଥିଲି ସମସ୍ତଙ୍କୁ। ଆଉ ଯେଉଁମାନେ ଏ ଭିଡ଼ିଓ ଦେଖିନ ତ ପୂର୍ବ ଭିଡ଼ିଓକୁ ଯାଇକିନା ଦେଖିନିଅ। ଆଉ ଏଇ ଭିଡ଼ିଓରେ ବାକି ଯେଉଁ 9ଟା କି 10ଟା ମେଢ଼ ଯେଉଁ ଅଛି ବାକି ତ ସବୁତିକକୁ ଦେଖେଇବି ଆପଣମାନଙ୍କୁ। ଆଉ ଯେଉଁମାନେ ଆସିକିନା ନାଲକୋ ଦେଖିଛନ୍ତି ବିଶ୍ୱକର୍ମା କମେଣ୍ଟରେ ନିହାତି ଜଣେଇବେ। ତ ଇଏ ହେଉଛି ଆମ SBM ସରସ୍ୱତୀ ବିଦ୍ୟା ମନ୍ଦିର ସ୍କୁଲର ରେଡ୍ କ୍ରସ୍। ଆଉ ଏଇଥିରେ ପାଣି ଆଉ ଫାଷ୍ଟ ଏଡ଼୍ ଦିଆହେଉଛି। ତାପରେ ଇଏ ହେଉଛି ଆମ ନାଲକୋର ତାରିଣୀ ମନ୍ଦିର। ଆଉ ଇଏ ହେଉଛି ଏଠି ମେଢ଼ ଆମର। ତାପରେ ଇଏ ହେଉଛି CPP ପ୍ଲାଣ୍ଟର ନାଲକୋର ଯେମିତି ନାଲକୋର 2ଟା ପ୍ଲାଣ୍ଟ ଅଛି। ଏଇଟା ଆମର ନାଲକୋର ଗୋଟେ ହେଉଛି CPP, ଗୋଟେ ହେଉଛି ସ୍ମେଲ୍ଟର। ଗୋଟେ ସ୍ମେଲ୍ଟରରେ ହେଉଛି ଆଲୁମିନିୟମ ବାହାରୁଛି, CPPରେ ହେଉଛି ପାୱାର ପ୍ଲାଣ୍ଟ ଆମର। ତ ମେଢ଼ ବି ମସ୍ତ କରିଛନ୍ତି। ସେ ବହୁତ ପଇସା କିନ୍ତୁ ଖର୍ଚ୍ଚ କରିଛନ୍ତି ସେମାନେ। ମାନେ ବିଶ୍ୱକର୍ମା ପୂଜା ଏଠାରେ ଆମର ହୁଏ ତ ବହେ ମାନେ ଯେମିତି କହନ୍ତିନି ପୁଳେ ପଇସା ନେଇକିନା ଯିବେ। ଏଇଟା ବହୁତ ମୀନା ବଜାର ପଡ଼ିଛି, ପଲିଶ୍ରୀ ପଡ଼ିଛି। ତାପରେ ଆଉ ଗୋଟେ ମେଢ଼ ତା ସାଇଡ଼ରେ ଅଛି ଯେଉଁ କହୁଥିଲି ରାମ ମାନେ ଭୁବନେଶ୍ୱର ରାମ ମନ୍ଦିରକୁ ମାନେ ତିଆରି ହେଇଛି ସେଇ ଟାଇପ୍ର। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳିଆ ମଜା ଭିଡ଼ିଓ ମୋ ଚ୍ୟାନେଲରେ ଆସିବ। ଡେକୋରେସନ୍ ମସ୍ତ କରିଛନ୍ତି। କମେଣ୍ଟରେ କହିବେ ଯେ ଆକ୍ଚୁଆଲି ନାହିଁ ବିଶ୍ୱକର୍ମା ପୂଜା ଆମର ନାଲକୋରେ କେମିତି ହେଉଛି, ଭଲ ଲାଗୁଛି ନା ନାହିଁ ଆପଣମାନଙ୍କୁ। ଆଉ ଯେଉଁମାନେ ବି ଆସିକି ଦେଖିଛନ୍ତି ମାନେ ଆସିଛନ୍ତି ବିଶ୍ୱକର୍ମା ଦେଖିବା ପାଇଁ କମେଣ୍ଟରେ ନିହାତି ଜଣେଇବେ ଯେ ହଁ ଭାଇ ମୁଁ ଯାଇଥିଲି, କି ହଁ ଭାଇ ମୁଁ ଯାଇଥିଲି। ଆଉ ବିଶ୍ୱକର୍ମା ପୂଜା ଆପଣଙ୍କୁ କେମିତି ଲାଗିଲା। ଆଉ ଏଇଠି ଯେଉଁ କହୁଥିଲି ଇନ୍ଦ୍ର ଭବନ ମାନେ ସୁନାର ଉଆସ ଯେଉଁ କହୁଥିଲି ବିଶ୍ୱକର୍ମାଙ୍କର, ତ ଭଲ କାମ କରିଛନ୍ତି। ଆଉ ଏଇଟା ଜିଙ୍କ୍ କୋଟେଡ଼ ଦେଇକି ଏଇଟା ଗୋଟେ ଟାଇପ୍ର ଇଏ କରିଛନ୍ତି। ଆଉ ଭିତରେ ବି ପୁରା ଯେମିତି ପୁରା ଉଆସ ଭଳିଆ କରିଛନ୍ତି ଡିଜାଇନ୍, ମସ୍ତ ଡିଜାଇନ୍ ହେଇଛି। ଆଉ କେଉଁ ଭାଇମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁ ଭଉଣୀମାନେ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି କମେଣ୍ଟରେ ନିହାତି ଜଣେଇବେ। ଆଉ ଲୋକ ଏବେ କମିଗଲେଣି କମାନେ ନା 10ଟା 40-45 ହେଇଗଲାଣି। ଏବେ ଗାଡ଼ି ଛାଡ଼ିଲାଣି ଅଲରେଡ଼ି। ଆମର 10ଟା ବେଳକୁ ଏଠି ବନ୍ଦ। ତ 10ଟା ବେଳକୁ ଗାଡ଼ି ଛାଡ଼ି ଦେଉଛନ୍ତି। ତାପରେ ଲୋକ ଚାଲିକି ବୁଲୁଛନ୍ତି, ପ୍ଲସ୍ ଯେଉଁମାନେ ପାଖ ଆଖରୁ ଆସୁଛନ୍ତି ତ ସେ ବୁଲାବୁଲି କରୁଛନ୍ତି। ଆଉ ଗାଡ଼ିରେ ଅଧିକାଂଶ ବୁଲାବୁଲି କରିଦେଇନା ଯାଉଛନ୍ତି। ତ ଏବେ ଆମର ସବୁ ଷ୍ଟଲ୍ ବନ୍ଦ ହେଇଗଲାଣି। ଆଉ 10ଟା ବେଳେ ସବୁ ଆମର ଷ୍ଟଲ୍ ବନ୍ଦ କରିଦେଉଛନ୍ତି। ପରମିସନ୍ ଏଇଆ ହିଁ ହେଇଛି 10ଟା ଯାକେ। 10ଟା ପରଠୁ ସବୁ ବନ୍ଦ। ତାପରେ ସକାଳୁ ପୁଣି 9ଟା 10ଟା ବେଳକୁ ଖୋଲିବେ ଯେ ପୁଣି ରାତି 10ଟା ଯାକେ। ଆଉ ଇଏ ବି ବଢ଼ିଆ ହେଇଛି, ଯେମିତି ରୂପାର ଛାଉଣି କରାହେଇଛି। ଡେକୋରେସନ୍ ପୁରା ଜବରଦସ୍ତ କରାହେଇଛି। ତାପରେ ଏଇଠୁ ମେଢ଼ ଏଇଟା ବିଶ୍ୱକର୍ମା ପୂଜା ସରିଲା ପରେ ତାପରେ ଲକ୍ଷ୍ମୀ ପୂଜାକୁ ଏଇଠୁ ସବୁ ମେଢ଼ ଯିବ। ଯେ ଏଇଠୁ ସବୁ ମାନେ ସବୁ ବଡ଼ ଯେଉଁମାନେ କରୁଛନ୍ତି ପୂଜା ସେମାନେ ଏଇଠି ଆସିକି ଯେଉଁ ଦେଖିବେ ଯେ ଏଇ ମେଢ଼ଟା ଆମକୁ ପସନ୍ଦ ହେଲା ତ ପାର୍ଟି ସହିତ ସେ କଣ୍ଟାକ୍ଟ କରନ୍ତି। ଆଉ ଏଇଟା କ'ଣ ଡିଜ୍ନି ୱାର୍ଲ୍ଡ ନା କ'ଣ କହୁଛନ୍ତି। ଦୂରରୁ ପୁରୀ ଫୁଲ୍ କଭର୍ କରିବା ପାଇଁ ହେଲେ ପୁରା ରୋଡ଼ ଏପଟିକି ଆସିବାକୁ ପଡ଼ୁଛି। ଆଉ ଗୋଟେ କଥା ହେଲା ଯେ ଆଗରୁ ଆମର ଯେତେବେଳେ ବିଶ୍ୱକର୍ମା ପୂଜା ହେଉଥିଲା ଷ୍ଟଲ୍ ଗୁଡ଼ାକ ସବୁ ସାଇଡ଼୍ରେ ପଡ଼ୁଥିଲା, ତ ବହୁତ ଜାମ୍ ହେଉଥିଲା। ତ ସେଥିପାଇଁ ବୋଲି ଏବେ ସବୁ ଗୋଟେ ଜାଗାରେ ପୋର୍ଟାଲ୍ ପୁରା ତା'ର ଅଛି ଗୋଟେ ଜାଗା, ତୁମକୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଏଇଠି ବିଶ୍ୱକର୍ମାଙ୍କୁ ପୁରୀ ଭଲ ଭାବରେ ସଜାଇଛନ୍ତି, ପୁରା ସମ୍ବଲପୁରୀ ଷ୍ଟାଇଲ୍ରେ। ସମ୍ବଲପୁରୀ ନୃତ୍ୟକୁ ବି ଏଇଟା ପରିବେଷଣ କରାହେଇଛି। ଆଉ ମାନେ ଷ୍ଟଲ୍ ଆମର ଗୋଟେ ସେପାରେଟ୍ ରହୁଛି ଗୋଟେ ଜାଗା କଲ୍ୟାଣୀ ମଣ୍ଡପ, ତା ସାଇଡ଼୍ରେ ଗୋଟେ ବଡ଼ ପଡ଼ିଆ ଅଛି। ତ ସେଇଟା ହେଉଛି ମୀନା ବଜାର ପଡ଼ିଆ, ମାନେ ବିଶ୍ୱକର୍ମା ପୂଜା ପାଇଁ ସେଇଟାକୁ ମୀନା ବଜାର ପଡ଼ିଆ କହନ୍ତି। ତ ସେଇଥିରେ ପଡ଼ିଛି ଏଥର ବି, ଆଉ ସବୁଥର ବି ପଡ଼େ। କିନ୍ତୁ ଏଇ ସାଇଡ଼୍ରେ ବି ବହୁତ ଦୋକାନ ପଡ଼େ। କିନ୍ତୁ ଏଇଟା ହେଇଛି ଗୋଟେ ମସ୍ତ। ମାନେ ମୁଁ କହୁଛି, ମୁଁ ଭାବୁଛି ଯେ ଏଇଟା ହିଁ ଏଥର ଫାଷ୍ଟ ହେବ। ତ ଆପଣମାନେ କମେଣ୍ଟରେ କହିବେ ଏଥର ଫାଷ୍ଟ ଆପଣଙ୍କୁ କେଉଁଟା ଲାଗୁଛି ଫାଷ୍ଟ ହେବ ବୋଲି। ଆପଣ ସିଓର ଜଣେଇବେ। 2ଟାକ ଭିଡ଼ିଓ ଦେଖିବେ, 2ଟା ଆଗରେ ସବୁତିକ ମେଢ଼ ଅଛି ଆମର। ମାନେ 2ଟାକ ଭିଡ଼ିଓ ମୋର ଅଛି, ଫାଷ୍ଟ ସେକେଣ୍ଡ ଅଛି 2ଟାକ ଭିଡ଼ିଓ। ତ ଦେଖିବେ, ଆପଣ କହିବେ ଯେ ଏ ଭିତରୁ କେଉଁଟା ଫାଷ୍ଟ ହେବ। ମୋତେ ତ ଲାଗୁଛି ଏଇଟା ହିଁ ଗ୍ୟାରେଣ୍ଟି ହେବ। କ'ଣ ନା ମୁଁ ଭିତରକୁ ଯାଇନଥିଲି ଆଗରୁ, ତ ଆଜି ହେଲେ ଯିବି ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ ତାପରେ କୁହନ୍ତୁ ଯେ କେଉଁଟା ଫାଷ୍ଟ ହେବ। ଆଉ ମୋତେ କିନ୍ତୁ ଏଇଟା ବେଶୀ ଭଲ ଲାଗୁଛି।
ସବୁ କରିଛନ୍ତି ମସ୍ତ ମସ୍ତ କରିଛନ୍ତି କିନ୍ତୁ ବେଶୀ ଏଇ ମାନେ କ'ଣ ଖାଲି ଫୁଲରେ କରିଛନ୍ତି କିନ୍ତୁ ବହୁତ ବଢ଼ିଆ କରିଛନ୍ତି। ଆଉ ଏଇପଟେ ଏମିତି ଟ୍ରି ଟାଇପ୍ର ସଜେଇଛନ୍ତି ଆଉ ମଝିରେ ସାୱାର ଟାଇପ୍ର କ'ଣ ଗୋଟେ କରିଛନ୍ତି ଯେମିତି ୱାଟର ଇଏ ଟାଇପ୍ର କରିଛନ୍ତି ମସ୍ତ କରିଛନ୍ତି। ଆଉ ଲୋକମାନେ ଏଇଲେ ଫଟୋ ସବୁ ଉଠାଉଛନ୍ତି ଆସିକି ମାନେ ସେତେବେଳେ ତ ବହୁତ ଜାମ୍ ଥିଲା, ସେତେବେଳେ ଫଟୋ ବି ଠିକ୍ରେ ଉଠେଇ ହେବନି ତ ସେଥିପାଇଁ ବୋଲି ଆଉ ମୁଁ ବି ସେଇ ଟାଇମ୍ରେ ଭିଡ଼ିଓ କରିବା ପାଇଁ ବି ଆସୁନଥିଲି କ'ଣ ପାଇଁ ନା ଏତେ ରସ୍ରେ ଭିଡ଼ିଓ କରିହେବନି ତ ଆପଣମାନଙ୍କୁ ଠିକ୍ରେ ବି ଦେଖେଇ ପାରିବେନି ବୁଲିକି। ତ ସେଥିପାଇଁ ମୁଁ ଭାବିଲି ନାଇଁ ରାତି 10ଟା ପରେ ହିଁ ବନ୍ଦ ହେଲା ପରେ ହିଁ ଯାଇକି ଇଏ କରିବି। ତ ଆପଣଙ୍କୁ ଗୋଟେ ଭିଡ଼ିଓ ସେପାରେଟ୍ ଗୋଟେ କରିକି ଦେଖେଇଦେବି ଯେ ବିଶ୍ୱକର୍ମାରେ ଆକ୍ଚୁଆଲି ଆମର କେତେ ଲୋକ ହେଉଛନ୍ତି, ପ୍ରବଳ ଲୋକ ହେଉଛନ୍ତି, ବହୁତ ଜାମ୍ ହେଉଛି। ଯେଉଁ ଆମର ସନ୍ଧ୍ୟା 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏତେ ଜାମ୍ ଯେ ମାନେ ବାହାରି ହେବନି ଘରୁ। ଲାଷ୍ଟ ମେଢ଼ ସେଇଟା ଆମର, ତ ଏଇଥିରେ ଲାଷ୍ଟ ମେଢ଼ ଯେଉଁ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ମୋର ବିଶ୍ୱକର୍ମା ଆରମ୍ଭ ଦିନଠୁ ଏଇ ଭିଡ଼ିଓରେ ସବୁ ଭିଡ଼ିଓରେ ମୁଁ ଏଇ ମେଢ଼ଟାକୁ ଆପଣଙ୍କୁ ଦେଖେଇ ଆସିଛି। ମାନେ କ'ଣ ନା ସବୁଠୁ ବଡ଼ ମେଢ଼ ଏଇଟା ହିଁ କରାହୁଏ। ତ ଇଏ କିଛି ୟୁନିକ୍ କରେ, ତ ଏଥର କ'ଣ କଲା କିଛି ମାନେ ଏତେ ଜଣା ପଡ଼ୁନି କିନ୍ତୁ ସେପାରେଟ୍ ସବୁଥର ଗୋଟେ ବଢ଼ିଆ ମେଢ଼ କରେ। ହାଉଡ଼ା ବ୍ରିଜ୍ କରନ୍ତି, ନହେଲେ ନାହିଁ ଟୋକିଓ ଟାୱାର କରନ୍ତି, ଆଉ ଭିତରେ କିନ୍ତୁ କରିଛନ୍ତି ମସ୍ତ କରିଛନ୍ତି। ମାନେ ଯେମିତି ଇନ୍ଦ୍ର ଭବନ ଭଳିଆ ବିଶ୍ୱକର୍ମାଙ୍କ ଭବନ କରିଛନ୍ତି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।